ଦିନେ ବି ଶୁଖିଲା ପଡ଼ିଛି କେନାଲ। ନା ଏଥିରେ ପାଣି ଆସୁଛି, ନା କେହି ଏହାକୁ ମରାମତି କରୁଛନ୍ତି, ଯାହାଫଳରେ ଚାଷୀ ହତାଶ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁଲି ଏବାଇପି ଡ୍ୟାମ ଗୁଆକଣାର ସବ୍ ମାଇନର ମଦନପୁରକୁ ଯାଇଥିବା କେନାଲର ଦୃଶ୍ୟ। ଏହି କେନାଲ ପାଣି ଉପରେ ନିର୍ଭର କରି ଚାଷୀମାନେ ଉଭୟ ରବି ଓ ଖରିଫ ଋତୁରେ ଚାଷ କରିଥାନ୍ତି। ହେଲେ ଦୀର୍ଘ ପାଞ୍ଚ ବର୍ଷ ହେଲା ଏହି କେନାଲର ଦୁରାବସ୍ଥା ଚାଷୀଙ୍କ ପାଇଁ ଦାଉ ସାଜିଛି। ଦୀପ ତଳ ଅନ୍ଧାର ଭଳିଆ ହୋଇଯାଉଛି। ଏବେ ମୁଁ ଦୁଇ ତିନି ଥର ଏମ୍ଆଇ ଡିଭିଜନକୁ ଧାଇଁଲି, ଆମର ଜଳ ସମ୍ପଦ ବିଭାଗକୁ ଧାଇଁଲି, ବୋର ଆମେ ଆପ୍ଲାଏ କରିକି ଅଣେଇଶରେ ଆପ୍ଲାଏ କଲୁ, ଆଜି ପର୍ଯ୍ୟନ୍ତ 2019ରେ ଆପ୍ଲାଏ କଲୁ, ଆଜି ପର୍ଯ୍ୟନ୍ତ ବୋର ଖୋଲିକି ଦେବାଟା ନାହିଁ କି। ଆମର ଦୁଇଟା ଲିଫ୍ଟ ଅଛି, ଦୁଇଟା ଲିଫ୍ଟ ମଧ୍ୟ ଦୃଷ୍ଟି ଦେବାଟା ନାହିଁ କି, ଜିଲ୍ଲା ପ୍ରଶାସନ ନାହିଁ କି, ଆଉ କୌଣସି ନେତା ପେତା ନାହିଁ। ତିନି ଚାରି ଥର ଗଲୁ, ଯେକୁ କହିଲେ ନାଇଁ ପଠେଇବେ ପଠେଇବେ ବୋଲିକି କହୁଛନ୍ତି। ଜାଣିବେ ଏମ୍ଆଇ ପାଖକୁ ଆମେ ଗାଁ ଲୋକ ଯାଇକି ହେଲେ ଗୋଟେ ଥର ଯାଇକି ତାପରେ ଦମକେଇବାରୁ ତାପରେ ଏଠି ଆମ ଗୁଆକଣା ଯାଇଁ ଜେସିପି ଲଗେଇକି କାମ କଲେ ଟେଣ୍ଡର ପଡ଼ିଯାଉଛି, ଆଉ ଟେଣ୍ଡର ଲୋକକୁ ଆମେ ଦେଇଦେଇଛୁ ବୋଲି କହିଲେ ସେ ଟେଣ୍ଡର ହେଲେ ବି ହଉ ଆମେ ମନା କରୁନୁ, କିନ୍ତୁ ଆମକୁ ସୁବିଧା କାମ ହଉ ପାଣି ମିଳୁ, ହେଲେ ପାଣି ମିଳୁନି କି ଆଉ କାମ ହଉନି। ରାୟଗଡ଼ା ଜିଲ୍ଲା କୁଲି କାଶିଲି ମନ୍ତ୍ରଝୋଲା ସମେତ କୋଲନରା ବ୍ଲକର କାଠଗୋଡ଼ା ଗୁଆକଣା ରେଙ୍ଗାଲପାଣ୍ଡୁ ଭୁଜବଳ ଓ ମଦନପୁରରେ ଥିବା ଚାଷ ଜମିକୁ ଜଳସେଚନ ପାଇଁ କେନାଲର ନିର୍ମାଣ ହୋଇଛି। ତେବେ କେନାଲରୁ ପାଣି ନ ପାଇ ମଧ୍ୟ ପ୍ରତ୍ୟେକ ବର୍ଷ କେନାଲ ଅଧୀନରେ ଥିବା ତଳମୁଣ୍ଡରେ ଚାଷୀମାନେ ଦୀର୍ଘ ବର୍ଷ ହେଲା ଜଳ କର ପୈଠ କରିଆସୁଛନ୍ତି ଏବଂ ପାଣି ପାଇପାରୁନଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ଚାଷୀଙ୍କ ଅଭିଯୋଗକୁ ନେଇ ବିଭାଗୀୟ ଅଧିକାରୀମାନେ କେନାଲ ଅଞ୍ଚଳ ପରିଦର୍ଶନ କରୁଥିଲେ ମଧ୍ୟ ନିଜ କାମ ସାରିଦେବା ଭଳି ଆଉ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଆଜ୍ଞା କେନାଲ ଗାଁ ଉପରେ ଅଛି ଆଜ୍ଞା, ଜମି ବାଡ଼ି ଶୁଖି ଯାଉଛି, ତିନି ବର୍ଷ ଚାରି ବର୍ଷ ହେଲା ପାଣି ଆସୁନି ଆଜ୍ଞା, ଜମିରେ କିଛି ନାହିଁ, ଧାନ କରୁନୁ ମାଣ୍ଡିଆ କରୁନୁ, ବର୍ଷା ପଡ଼ିଲେ ବର୍ଷା ମଧ୍ୟ ଆସୁନି ଆଜ୍ଞା, ପାଣି ଆସୁନି, ନଦୀରେ ପାଣି ଥିଲେ ଚାଷିବ ହେଲେ କ'ଣ ବ୍ୟବସ୍ଥା କ'ଣ ସେଟା ସରକାର ବ୍ୟବସ୍ଥା କରନ୍ତୁ, ମାନେ କେତେ ଏକରକୁ ଗୋଟେ ମୋଟର ଲଗେଇ ଦେଲେ ଭଲ ହେବ ବୋରୁ। ସେଟା ଯେଉଁ କେନାଲ ସାର୍ ଆପଣ କହୁଛନ୍ତି, ସେ କେନାଲଟା ଆପଣଙ୍କ ଆକ୍ଚୁଆଲି ସିଲ୍ଟେଡ଼୍ ହୋଇଯାଇଛି। ଆମେ ଏବେ MGNRCରେ ତାର ପ୍ରୋଗ୍ରାମ ରଖିଛୁ, ସେଟା ପ୍ରୋଗ୍ରାମଟା ଆମେ ତିଆରି କରିସାରିଲା ପରେ ମଟର ଜେନେରେଟ୍ ହେଲା ପରେ କାମ କରି ତାଙ୍କୁ ପାଣି ଦେଇଦେବୁ। ମୁଁ ତ ଏଇ ବର୍ଷ ଦୃଷ୍ଟିଗୋଚର ହୋଇଛି, ମୋର ଆଗରୁ ଦୃଷ୍ଟିଗୋଚର ହୋଇନାହିଁ କି ମୋ ପାଖକୁ କମ୍ପ୍ଲେନ୍ କିଛି ଆସିନଥିଲା, ଏଇ ବର୍ଷ ଯେହେତୁ ଆସିଛି ମୁଁ ତୁରନ୍ତ ସେଟାକୁ କାର୍ଯ୍ୟକାରୀ କରି ପାଣି ଦେବା ବ୍ୟବସ୍ଥା କରୁଅଛି। ଚାଷ ଜମିକୁ ଜଳସେଚିତ ପାଇଁ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ପ୍ରତିବର୍ଷ ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ତଥାପି ଜମିକୁ ପାଣି ମାଡୁନାହିଁ, କେନାଲ ପଡ଼ିଛି ଶୁଖିଲା। ବିଭାଗୀୟ ଅଧିକାରୀମାନେ ମରାମତି ତଥା ପ୍ରକଳ୍ପର ରକ୍ଷଣାବେକ୍ଷଣକୁ ଗୁରୁତ୍ୱ ନ ଦେଇ ସରକାରଙ୍କ ତରଫରୁ ଆସୁଥିବା କୋଟି କୋଟି ଟଙ୍କାକୁ ଆତ୍ମସାତ କରିବାରେ ଲାଗିଛନ୍ତି, ଯାହାଫଳରେ ଜିଲ୍ଲାରେ ଚାଷୀ ହେଉଛନ୍ତି ହନ୍ତସନ୍ତ। ରାୟଗଡ଼ାରୁ ମୃତ୍ୟୁଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।